ସ୍ୱାଧୀନତା ଦିବସର ଭାଷଣ ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଓ ଗୁରୁମାବୁନ୍ଦ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୌରବ ଭାରତ ଜନନୀର ଶ୍ରୀ ଚରଣରେ ମୁଁ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି ତ ସହିତ ମୋର ଏହି ଦେଶକୁ ବିଦେଶୀ ଶାସନ କବଳରୁ ଉଦ୍ଧାର କରିବାକୁ ଯେଉଁମାନେ ହସି ହସି ନିଜର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଅର୍ପଣ କରୁଛି ମୋର ଭକ୍ତିପୃତ ଶ୍ରଦ୍ଧାଞ୍ଜଳି ଆଜି ଅଗଷ୍ଟ ପନ୍ଦର ଦୁଇହଜାର ତେଇଶରେ ଆମ ଦେଶର ଛଅସ୍ତରି ବର୍ଷ ପୂରଣ କରିବା ପରେ ସତସ୍ତରୀତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମେ ଏଠାରେ ଏକତ୍ରିତ ହୋଇଛୁ যা না ভারতে নাই জগতে এ ভারতর ভূমি পবিত্র সমৃদ্ধ ঋণুগর্ভা উচ্চ সংস্কৃতি সম্পূর্ণ এখন সুন্নার ভারত বলে কুয়া যায় বৈদেশিক শাসক মানে সদা সর্বদা এ উপরে লোলুপ দৃষ্টি পকাই আসি অতীতরে বহুবার এ মাতৃভূমি সেমান অধিকৃত হয়েছি मोगल माने ए देशको पन्ध्र शब्स खिप्टाब्दहरू दखल करी दीर्घ दिन शासन करी ओ दमन लीला लला चलै सुना रुपा हीरा लीला मोती माणिक इत्यादि अमूल्य धातु सब निज देशको बोही नै त इङ्लेज आसि आम देशको शासन करी देश देशर समृद्ध वाणिज्य द्रव्य करी गरि ବାଣିଜ୍ୟ କରିବା ନାଁରେ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି ପ୍ରତିବାଦ କଲେ ଲାଠିପହାର ଗୁଳିମାଡ଼ ଜେଲଦଣ୍ଡ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଛି ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ ଅଠରଶହ ସତାବନର ସିପାହୀ ବିଦ୍ରୋହରୁ ଆରମ୍ଭ ହେଲା मंगल पाण्डे नामक जन साहसी भारतीय सिपाही यहाँ शुभारम्भ गरिब नै इङ्गेज अस्त्रशस्त्र सायर एमा दमन कले प्रती कले रक्षा नै तथापि धिर धिर सारा भारतले स्वाधीनता संग्राम र विद्रोह देखादेला बहु देशप्रेमी एस काराबन कले भगत सिंह चन्द्रशेखर आजाद लक्ष्मण नायक जयराज गुरु इत्यादि ଫାଶୀ ଖୁଣ୍ଟରେ ଝୁଲି ସହିଦ ହେଲେ ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷ ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପରିବ୍ୟକ୍ତ କଲେ ଏହାର ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ ନେତାଜୀଙ୍କ ସ୍ଲୋଗାନ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଓ ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ শেষৰে মুণ্ড নুহেলে উনৈশ সতচাছ মচহ অগষ্ট পদৰৰে ব্ৰিটিশ শাসনৰু মুক্ত স্বাধীন ৰাষ্ট্ৰ হ'ল সেইবোৰ আমি মানে এইদিনকু স্বাধীনতা দিৱস ভাৱে পালন কৰোঁ আজি আমি স্বাধীন দেশৰ স্বাধীন সন্তান আজি সেই ঝণ্ডা তলে শপত নেবা ভাৰতক মহান কৰি গঢ়িবা মুখি কহ মোৰ বক্তব্য সমাপ্ত কৰ জয় ভাৰত